କେବେ ବିଶ୍ୱବିଦ୍ୟାଳୟ ହେବ ସିଟି? ଏହି ପ୍ରଶ୍ନକୁ ନେଇ ଚାଲିଛି ଅନଲାଇନ୍ ଆନ୍ଦୋଳନ। ଟ୍ୱିଟରରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ଏଭଳି କିଛି ପ୍ରଶ୍ନକୁ ନେଇ ଚାଲିଛି ଅନଲାଇନ୍ ଆନ୍ଦୋଳନ। ଟ୍ୱିଟର ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଆନ୍ଦୋଳନ କରୁଛନ୍ତି ସିଟି ଛାତ୍ରଛାତ୍ରୀ। ଗତ 2 ସପ୍ତାହ ହେଲା ଅନଲାଇନ୍ ଆନ୍ଦୋଳନ ଚଳାଇଛନ୍ତି ଏମାନେ। ଦାବି ରହିଛି ଗୋଟିଏ, ସିଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। କେବଳ ଅନଲାଇନ୍ ଆନ୍ଦୋଳନରେ ସୀମିତ ରହିନାହାନ୍ତି, ଏମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପଠାଇଛନ୍ତି। CTNs will use Twitter to ask their questions or, you know, put forward their opinions to the, you know, to our Honorable Chief Minister so that he can acknowledge us. And protest sangharsh has started, and I hope that our Honorable Chief Minister will take this into consideration, listen to our request and help us out in some way. After the national universities, mane jaha bi rahila NIT IIT chadi first college jota prefer karanti pila seta hala CET, to bujhi mane kothi amara problem rochi sarkar e jinsa ta ko mane ye karchanti neglect karchanti, but amara mane research pai pila bahut hi agrasar achanti, bahut mane bada kama karchanti। In fact ebe mo sanga gote achi je plastic ru petroleum bahar paribo seta ebe recently se gote project karichi, ତ ଆମକୁ ଫଣ୍ଡିଙ୍ଗସ୍ ଆସୁନି ଭଲ, ମାନେ ଆମକୁ ଯାହା ବି ହେଲେ BPOT ଉପରେ ରିଲାଏ କରିବାକୁ ପଡ଼ୁଛି। ତ ଆମେ ଚାହୁଁଛେ ସେ ଜିନିଷଟା ଡାଇରେକ୍ଟ ହଉ, ପେପର ୱାର୍କ ଏତେ ନ ରହୁ ଆମ ଭିତରେ, ତ ଯେଉଁଟା ବହୁତ ଟାଇମ୍ ଲଗାଉଛି। ଭିତ୍ତିଭୂମି ଅଛି, ଯୋଗ୍ୟତା ବି ଅଛି, ହେଲେ ବିଶ୍ୱବିଦ୍ୟାଳୟ ପ୍ରସ୍ତାବ 8 ବର୍ଷ ହେଲା ପ୍ରସ୍ତାବରେ ହିଁ ରହିଯାଇଛି। ଏଭଳି ଅଭିଯୋଗ ଆଣିବା ସହ ବିଶ୍ୱବିଦ୍ୟାଳୟ ମାନ୍ୟତା କାହିଁକି ମିଳିବନି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏମାନେ। ସଂଘର୍ଷ ନାମରେ ଏକ ଅଭିଯାନ ଆରମ୍ଭ କରିବା ସହ ବିଭିନ୍ନ ହ୍ୟାସ୍ଟ୍ୟାଗ୍ ସହିତ ନିଜ ନିଜର ଫଟୋ ଏମାନେ ଟ୍ୱିଟ୍ କରୁଛନ୍ତି। ବେଶ କିଛି ଘରୋଇ ଇଞ୍ଜିନିୟରିଂ କଲେଜକୁ ମିଳିସାରିଲାଣି ବିଶ୍ୱବିଦ୍ୟାଳୟ ମାନ୍ୟତା, କିନ୍ତୁ ସରକାରୀ ଅନୁଷ୍ଠାନକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ସମସ୍ୟା କେଉଁଠି ଅଛି ବୋଲି ଉଠିଲାଣି ପ୍ରଶ୍ନ। ଅନ୍ୟପକ୍ଷରେ BPUTରୁ ଅଲଗା ହୋଇ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ହେଲେ ଭିତ୍ତିଭୂମିର ବିକାଶ ହୋଇପାରିବ, ଯାହାକି ଏବେ ସମ୍ଭବ ହୋଇପାରୁନି ବୋଲି ଯୁକ୍ତି ବାଢ଼ିଛନ୍ତି ଏମାନେ। ଆମର ଯେଉଁ ପିଲାଗୁଡ଼ା ଏଇଠି ପଢ଼ୁଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ଼ ଏତେ ଭଲ, ବହୁତ ହାଇ ଷ୍ଟାଣ୍ଡାର୍ଡ଼ ପିଲା ପଢ଼ୁଛନ୍ତି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ NIT IIT ପିଲାଙ୍କଠୁ ବି ବେଟର୍ ରହୁଛି। ଆମ ପିଲା ପାଉଛନ୍ତି ନାସା, ଗୁଗଲ, ମାଇକ୍ରୋସଫ୍ଟ ଏହିପରି ଜାଗାରେ ପ୍ଲେସମେଣ୍ଟ ହେରିକା ପାଉଛନ୍ତି, ଷ୍ଟିଲ୍ ଆମ କଲେଜକୁ ୟୁନିଭର୍ସିଟି ଷ୍ଟାଟସ୍ ଦିଆହେଉନି। ଆମେ ଗୋଟେ ଟ୍ୱିଟର ମୁଭମେଣ୍ଟ ଏବେ ଷ୍ଟାର୍ଟ କରିଛେ, ସଂଘର୍ଷ ତାନା, ଯେଉଁଥିରେ ପିଲାମାନେ ବହୁତ ତାଙ୍କ ଇଚ୍ଛାଟା ଦେଖାଉଛନ୍ତି, ଡିମାଣ୍ଡଟା ରଖୁଛନ୍ତି କି ପ୍ଲିଜ୍ ଆମର କଲେଜଟାକୁ ବି ୟୁନିଭର୍ସିଟି ଷ୍ଟାଟସ୍ ଗ୍ରାଣ୍ଟ କରାହଉ। ଆଗରୁ ରିଜନ୍ ଦିଆ ହେଉଥିଲା କି ଅଟୋନମସ୍ 4 ବର୍ଷ 5 ବର୍ଷ ହେଲା ପରେ ଯାଇକି ହେବ, ଆମର 5 ବର୍ଷ ହୋଇସାରିଲାଣି ଅଟୋନମସ୍, ଏବେ କେଉଁ ରିଜନ୍ରେ ସରକାର ଆମକୁ ମନା କରିବେ? ତ ସେଇ ରିଜନ୍ଟା ଆମେ ପଚାରିବାକୁ ଚାହୁଁଛୁ। ଆନ୍ଦୋଳନ, ଦାବି ଏବଂ ସ୍ମାରକପତ୍ର, ଏସବୁର କେତେ ପ୍ରଭାବ ପଡ଼ିବ? ଏହି ଦାବିଗୁଡ଼ିକର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ତ? ସିଟିକୁ ସତରେ ମିଳିବ ତ ବିଶ୍ୱବିଦ୍ୟାଳୟ ମାନ୍ୟତା? ଏସବୁ ପ୍ରଶ୍ନର ଉତ୍ତର କେବେ ମିଳିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।